ବିକାଶ ସାଥିରେ ଅଛନ୍ତି ଭୋଟର। ଉନ୍ନତିର ଏହି ଧାରା ଆଗକୁ ନେବାକୁ ମଙ୍ଗ ସମ୍ଭାଳିଛନ୍ତି ନେତା। ରାଉରକେଲାରେ ପୁଣି ଥରେ ଶୁଭିବ ବିଜୟର ଶଙ୍ଖ, ଏମିତି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ରାଉରକେଲା ବିଧାୟକ ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ। ସହରର ସବୁଠି ଦେଖିବାକୁ ମିଳିଛି ବିକାଶର ଛାପ। ରାଉରକେଲା ଆଜି ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ବିକାଶଧାରା କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ସମ୍ଭବ ହୋଇପାରିଛି, ତେଣୁ ଏହାକୁ ଆଗକୁ ନେବାକୁ ପୁଣି ଥରେ ବିଜେଡିକୁ ଜନସାଧାରଣ ଆଶୀର୍ବାଦ ଢାଳି ଦେଉଛନ୍ତି। ନିର୍ବାଚନ ପ୍ରଚାରରେ ବିକାଶ କାର୍ଯ୍ୟକୁ ନେଇ ଲୋକଙ୍କୁ ଭେଟୁଛି। ଆଜି ରାଉରକେଲାକୁ ବିଶ୍ୱ ଦରବାରରେ ପରିଚୟ ଦେଇଛନ୍ତି ନବୀନ ପଟ୍ଟନାୟକ, ଏବଂ ରାଉରକେଲା ବିକାଶର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। ଆଜି ଆପଣ ଯିଏ ସମର୍ଥନ ଦେଖୁଛନ୍ତି, ଇଏ ସମର୍ଥନ ମୋର ନୁହେଁ, ଇଏ ସମର୍ଥନ ହେଉଛି ନବୀନ ପଟ୍ଟନାୟକ ପାଇଁ। ଆମେ ସିଏ ଲୋକକୁ କେବେ ଭୁଲିବା ନାହିଁ, ଏବଂ ମୋର ବିଶ୍ୱାସ ନାଲା ରୋଡ଼ର ସମସ୍ତ ମୁସଲିମ ଭାଇ ନବୀନ ପଟ୍ଟନାୟକ ସାଙ୍ଗରେ ଥିଲେ, ଅଛନ୍ତି, ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ବନେଇକି ଆମେ ଇତିହାସ ତିଆରି କରିବୁ। ଦୀର୍ଘ ଦିନର ଶାସନ ପରେ ବି ସୁନ୍ଦରଗଡ଼କୁ ଅବହେଳା କରୁଛି କେନ୍ଦ୍ର। ସିଏ ରେଳ କ୍ଷେତ୍ରରେ ହେଉ କି ବିମାନ ବନ୍ଦର, କେନ୍ଦ୍ରର ଅଣଦେଖା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକ, ଯାହାକୁ ମୁଦା କରି ଭୋଟରଙ୍କୁ ଭେଟୁଛି କଂଗ୍ରେସ। ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜନାର୍ଦ୍ଦନ ଦେହୁରୀ ଓ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ବୀରେନ୍ଦ୍ରନାଥ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ଏହି ଅପାରଗତା ବିରୋଧରେ ନିଜ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଉଥିବା ଦଳକୁ ବିତାଡ଼ିତ କରି କଂଗ୍ରେସକୁ ଆଶୀର୍ବାଦ ଦେବାକୁ ନିବେଦନ କରିଛନ୍ତି। 350-400 ଟଙ୍କା ଭିତରେ ଗ୍ୟାସ ଥିଲା, ତାକୁ ବଢ଼େଇ ଦିଆହେଲାଣି। ପେଟ୍ରୋଲ ଡିଜେଲ ଦର ତ ନ କହିଲେ ଚଳେ, ଏବଂ ବିଭିନ୍ନ ପ୍ରକାରର ଯେଉଁ GST ଆପଣ ଚାଉଳ କୁହନ୍ତୁ, ଡାଲି କୁହନ୍ତୁ, ତେଲ କୁହନ୍ତୁ, କେଉଁ ହୋଟେଲରେ ଆପଣମାନେ ରହୁଛନ୍ତି ସେଠି GST ନେଲେ, ଏବଂ ଇଭିନ୍ ଛୁଆମାନଙ୍କ ଯେଉଁ ପାଠ ପଢ଼ା ହେଉଛି ଛାତ୍ରଛାତ୍ରୀମାନଙ୍କର କ୍ୱାର୍ଟର ପେନ୍ସିଲ୍ରେ ମଧ୍ୟ ସେମାନେ GST ଲଗାଇ ଦେଉଛନ୍ତି। ଆମେ କହୁଛୁ ଯଦି କଂଗ୍ରେସ ସରକାର ଆସେ ଆଗାମୀ ଦିନ ଏଇ ଇଲେକ୍ସନ୍ରେ, ତାହେଲେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ, ଯେଉଁଟାକି ପ୍ରତ୍ୟେକ ପରିବାରକୁ ପ୍ରତ୍ୟେକ ମାସକୁ ଗୋଟାଏ ଗ୍ୟାସ୍ ସିଲିଣ୍ଡର ମିଳିବ, 500 ଟଙ୍କାରେ ମିଳିବ। ଆଜି ତାଙ୍କୁ 1100 ଟଙ୍କାରେ କିଣିବାକୁ ପଡ଼ୁଛି। ଦ୍ୱିତୀୟତଃ ବେକାରୀ ଯୁବକ ଯୁବତୀମାନଙ୍କୁ କର୍ମନିଯୁକ୍ତି ଦିଆଯିବ, 500,000 କର୍ମନିଯୁକ୍ତି ଦେବାକୁ ଆଶ୍ୱାସନା ଦିଆଯାଇଛି। ପ୍ରାର୍ଥୀ ଘୋଷଣା ହୋଇନଥିଲେ ବି ବିଜେପି ନିଜର ରଣନୀତି ପ୍ରସ୍ତୁତ କରିଛି। ଦଳର ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ପରିଚାଳନା କମିଟି ଓ ନିର୍ବାଚନ ପ୍ରସ୍ତୁତି ବୈଠକ ହୋଟେଲ ମେଫେୟାର ହକି ଭିଲେଜଠାରେ ଅନୁଷ୍ଠିତ ହୋଇଛି। ବୈଠକରେ ବିଜେପି ଦଳର ବରିଷ୍ଠ ନେତାଙ୍କ ସହ ବିଜେପି ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ଓ ଜିଲ୍ଲାର 6 ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ଯୋଗ ଦେଇଥିଲେ। ଷ୍ଟାର କ୍ୟାମ୍ପେନରମାନଙ୍କର ପ୍ରୋଗ୍ରାମ ହେବ, ସେଗୁଡ଼ାକୁ କେଉଁ କେଉଁ ଜାଗାରେ କରାଯିବ, ଏସବୁ ଜିନିଷର ଡିଟେଲ ମାଇକ୍ରୋ ମ୍ୟାନେଜମେଣ୍ଟ ବାବଦରେ ଚର୍ଚ୍ଚା ହେବ। ଫାଇନାଲି ଆପଣଙ୍କର ବୁଥ୍ ମ୍ୟାନେଜମେଣ୍ଟ, ବୁଥ୍ ଏଜେଣ୍ଟଠୁ ଧରିକିରି ବାକି କେଉଁମାନେ କ'ଣ କାମ କରିବେ ସେ ବିଷୟରେ ଡିଟେଲରେ ଚର୍ଚ୍ଚା ହେବ। ତ ସେଥିପାଇଁ ଯେଉଁ କ'ଣ କହନ୍ତି, ଏଇଟା ଇଲେକ୍ସନ୍ ମ୍ୟାନେଜର୍ସମାନଙ୍କର ମିଟିଂ ଅଛି, ଯେଉଁମାନେ ଇଲେକ୍ସନ୍କୁ କଣ୍ଡକ୍ଟ କରିବେ। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳର ପ୍ରଚାରରେ ସେତିକି କମ୍ପୁଛି ମଇଦାନ, ଛୁଟୁଛି ଆରୋପ ପ୍ରତ୍ୟାରୋପ ଓ ପ୍ରତିଶ୍ରୁତିର ସୁଅ। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାଶ୍ୱାନଙ୍କ ସହ ଅବନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ TV।